ସମ୍ବର୍ଦ୍ଧନା ଲୋକମାନେ ଭୋଟ ଦେଇଥିଲେ ଏବଂ ଜିତିଲା ପରେ ତାଙ୍କ ବିଧାୟକକୁ ପାଖକୁ ପାଇବାରେ ପାଖରେ ପାଇବାକୁ ତାଙ୍କର ଜୋର ଇଚ୍ଛା ଥିଲା ଏବଂ ଆଜି ପାଖରେ ପାଇକି ସମ୍ବର୍ଦ୍ଧନା ଦେଇଛନ୍ତି। ଅଦ୍ଭୁତପୂର୍ବ ଉତ୍ସାହ ଉଦ୍ଦୀପନା ପୁରା ଜୋରରେ ଏବଂ ଆପଣ ଦେଖିଥିବେ 20 ବର୍ଷର ଯେଉଁ ଶ୍ରମର ସ୍ୱୀକୃତି ଦେଇଛନ୍ତି ବଡ଼ଚଣାବାସୀ, ସେଥିରେ ପାରିଆ ତାର ସମ୍ପୃକ୍ତି ଦେଇଛି, ପାରିଆ ପଞ୍ଚାୟତ ସମ୍ପୃକ୍ତି ଦେଇଛି। ମୁଁ ତ ସମସ୍ତଙ୍କ ପାଖରେ ଋଣୀ, ଯେଉଁ ଭଲ ପାଇବା ଏବଂ ଯେଉଁ ଆଶୀର୍ବାଦ ଦେଇଛନ୍ତି ଏକ ନୂଆ ବଡ଼ଚଣା ଗଠନ ପାଇଁ ଯେଉଁ ସଂକଳ୍ପ ଆମ ସଂକଳ୍ପରେ ଯେଉଁ ସମ୍ପୃକ୍ତି ଦେଇଛନ୍ତି ମୁଁ କେବେ ଭୁଲି ପାରିବି ନାହିଁ। ଆପଣ ଆଗରୁ ଭାଇ ଥିଲେ, ଏବେ ଭାଇ ଅଛି। ବିଧାୟକ ଗୋଟେ ପଦ, କିନ୍ତୁ ଭାଇ ଗୋଟେ ସମ୍ପର୍କ, ବୁଝିଲେ କି? ତେଣୁ ସେ ସମ୍ପର୍କ ମୋର ସମ୍ପତ୍ତି, ଆଉ ବିଧାୟକ ମୋର ଦାୟିତ୍ୱ କର୍ତ୍ତବ୍ୟ। ବିଧାୟକ ପଦକୁ ନେଇକରି ଯେଉଁ ଆଶା କରିଛନ୍ତି ବଡ଼ଚଣାବାସୀ, ସେ ଆଶା ପୂରଣ କରିବା ପାଇଁ ରାତିଦିନ ଏକ କରିବି, ସମସ୍ତଙ୍କ ସହଯୋଗ ଲୋଡ଼ିବି। ଏତେ ଜଲ୍ଦି ଯେଉଁ ଆଶା ଅଛି ସେ ଆଶା ନିବେଦନ କରିବି ଯେ କିଛି ଦିନ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କ ଆଶା ପୂରଣ କରିବା, ସମସ୍ତେ ମିଳିମିଶି କାମ କରିବା, ସମସ୍ତଙ୍କର ସମ୍ପୃକ୍ତି ଏକ ନୂଆ ବଡ଼ଚଣା ଗଠନ ପାଇଁ ମୁଁ ଆହ୍ୱାନ କରୁଛି। ସମସ୍ତେ ଆସନ୍ତୁ, ପାଦରେ ପାଦ ମିଳି ନୂଆ ବଡ଼ଚଣା ଗଠନ କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।